ଆମ ସମାଜରେ ପୁଅ ଓ ଝିଅ ଉଭୟ ଭେଦଭାବରେ ଶିକାର ହୁଅନ୍ତି। ସ୍ୱାଧୀନତାର 68 ବର୍ଷ ହୋଇଥିଲେ ମଧ୍ୟ ଆମ ଦେଶରେ ଝିଅ ଓ ମହିଳାମାନଙ୍କୁ ନିମ୍ନ ସ୍ତରରେ ରଖାଯାଇଛି। ଝିଅଟିଏ ଜନ୍ମ ହେଲା ପରେ ନିଜଠାରୁ ଖୁସି ଛଡ଼େଇ ନିଆଯାଏ, କିନ୍ତୁ ସମ୍ବଲପୁର ଜିଲ୍ଲାରୁ 35 କିଲୋମିଟର ଦୂର ପାହାଡ଼ ଘେରା ଛୋଟ ଗାଁ ଛାମୁଣ୍ଡାରେ ରହୁଥିବା ସସ୍ମିତା ସାହୁଙ୍କର ଜୀବନ ଠିକ୍ ଓଲଟା ହୋଇଛି। ପରିବାରର ସଂକୀର୍ଣ୍ଣତା ଭିତରେ ନ ରହି ଯୁବଗୋଷ୍ଠୀ ଗଠନ କରି କିପରି ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବେ ସ୍ୱପ୍ନ ଦେଖିଛନ୍ତି। ଏଇଟା ହେଉଛି ଶିଶୁମାନଙ୍କୁ ନେଇକରି କାମ କରୁଛେ, ଆଉ ଏଥିରେ ପିଲାମାନଙ୍କୁ ମାନେ ଯୋଡ଼ି କରି ମୁଇଁ 35 ଜଣ ପିଲାଙ୍କୁ ନେଇକରି ଗୋଟେ ଶିଶୁ କ୍ଲବ୍ ଗଠନ କରିଛେ। ଆଉ ସେ ପିଲାମାନଙ୍କୁ ନେଇକରି ମୁଇଁ ଗାଁରେ ରାଲି କରିଛେ, ତାପରେ ଡ୍ୟାନ୍ସ ନାଚ ଗୀତ ଅଭିନୟ ଏସବୁ ଗାଁ ସଫା ମଧ୍ୟ କରିଛୁ, ଆଉ ରାସ୍ତା ସମତୁଲ କରିଛୁ। ଏ ବହୁତ କିଛି କାର୍ଯ୍ୟକ୍ରମ କରାଯାଇଛି ଛୁଆମାନଙ୍କୁ ନେଇକରି। କି ଆମେ ଜାଣିଛୁ, ଆମେ ଜାଣି ପାରୁଛୁ, ଲେକିନ୍ ଆମେ ସେ ପ୍ରୋସେସ୍ଟା ନାଇଁ ଜାଣି କି କେନ୍ ହିସାବରେ ଗଲେ ଆମେ ସେ ଆମର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାର୍ମା, ମାନେ ଆମେ କିଛି ଜାଣି ନାଇଁ ପାର୍ବା। ସୂଚନା ଆମେ ସ୍ୱାସ୍ଥ୍ୟ ଉପରେ କି ଶିକ୍ଷା ବିଭିନ୍ନ ସମସ୍ୟା ଉପରେ ହଉଛେ, ଯେନ୍ତା ଭେଦଭାବ ହଉଛେ, ସାମାଜିକ ଭେଦଭାବ, ପୁଅ ଝିଅ କେ ନେଇକରି କି ଧନୀ ଗରିବ କି ଜାତି ଭେଦଭାବ, ତାପରେ ପଢା ଅପଢା, ମାନେ ବହୁତ କିଛି ଆମେ ସବୁ କ୍ଷେତ୍ରରେ ଆମେ ଏନ୍ତା ହଉଛେ। ଆଉ ସେ କ୍ୟାମ୍ପେନ୍ କରୁଛେ, ମିଟିଂ କରୁଛେ, ସେ ମିଟିଂକେ ଆମେ ଆଟେଣ୍ଡ ହେଉଛୁ, ଆଉ ୟୁଥ୍ ଯେତେ ପିଲା ଅଛନ୍ ସମସ୍ତେ ତାକେ ସାହାଯ୍ୟ କରସୁଁ, ମିଳିମିଶିକି ସମସ୍ତେ କରସୁଁ, ଆଉ ସେ ତାଙ୍କର ଇଭେଣ୍ଟ ହେଲେ ବି ଆମେ ଯାଉଛୁଁ। ଆଗଲୁ ହେତେ ହୁସିଆର ନାଇଁ ଥାଇ, ଏଛିନି ଭଲ କାମ କରୁଛେ, ପାଞ୍ଚ ଲୋକ ସାଙ୍ଗେ ମିଶି ପାରୁଛେ, ଜାଣିଛି ପାରୁଛେ, ଆଉ ଟିକେ ବେଶୀ ଚଲା ହେଲା ତାକେ ସମସ୍ତେ ଭଲ ବୋଲିକରି ପ୍ରଶଂସା କରୁଛନ୍। ଏଛିନି ସମସ୍ତଙ୍କର ମା ମାନେ ଭିଲେ ତା ତାଙ୍କର ଛୁଆମାନଙ୍କୁ ଆଗକେ ବଢ଼ୁ, ଆଉ ଭଲ କାମ କରୁନ୍, ସେମାନେ ତାଙ୍କର ମା ବାପାର ନାଁ ରଖୁନ୍। ଅନ୍ୟ ଯୁବସାଥୀମାନଙ୍କୁ ନିଜ ଭଳି ଗଢ଼ି ତୋଳିବା ପାଇଁ ସ୍ୱପ୍ନ ରଖିଛନ୍ତି ଏବଂ ପାରିବାରିକ ପରମ୍ପରା ଚଳନୀର ଉର୍ଦ୍ଧ୍ୱକୁ ଯାଇ ଅନ୍ୟ ଝିଅମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିପାରିଛନ୍ତି।